खराब वेस्ट पॉइंट आना टिफिन स्टॉल स्मार्ट सिटी रे साउथ इंडिया फूड रो बासना सकाळ हेउ कि संज जलखिया दुकान रे खचा खच भिड़ साउथ इंडिया ब्रेकफास्ट डिश आपणक पसंद कि राजधानी रे रही आपणक पार्टी खोजुचि कि दक्षिण भारतीय खाद्यर स्वाद तेबे आपणक पई बेस्ट डेस्टिनेशन हेउचि राजधानी भुवनेश्वर मैत्री विहार अंचलर ए आना फूड स्टॉल आपण भुवनेश्वर विभिन्न स्थान रे आना टिफिन स्टॉल देखिथिबे निश्चय तेबे एठारे आनाक बदल रे जणे आका अर्थात जड़े महिला फूड स्टॉल रो सर्विस सर्वा जहाँ हाथ तैयारी बरा इडली चप सिंगड़ा दोसा संबर रो टेस्ट रे दीवाना छोटरु बड़ दीर्घ 20 वर्ष धरी मैत्री विहार अंचल रे ए महिला जनक साउथ ब्रेकफास्ट प्रस्तुत करी आसुचंती इडली उपमा बरा पूरी आलुचप गोलगोला दहीबरा मीठा उत्तपम दोसा ସମ୍ବର ଚଟନି ଘୁଗୁନି ଆଳୁଦମ ଘର ସେମିତି ଗୋଟେ ଇଚ୍ଛା ଥିଲା ଆଉ ମୁଁ କରୁଛି ଆମ ପୁଅ ସ୍ୱାମୀ ଟିକିଏ ସାହାଯ୍ୟ କରୁଛନ୍ତି ଆଉ ଘରେ ବି ପ୍ରିପାରେସନ କରିକି ଦିଆହେଉଛି ଅର୍ଡ଼ର ଫର୍ଡ଼ର ଆସିଲେ ଘରେ ବି କରିକିରି ଦିଆହେଉଛି ଯିଏ ଯାହା କହିବେ ଦିଆହେଉଛି ପିଠା ମିଠା ଖଜା ମିଲ୍ସିଲ୍ ସବୁ ଦିଆହେଉଛି ବହୁତ ଟେଷ୍ଟ ଲାଗୁଛି ଯେ ଭାଉଜ ଆମେ ଏଇଠି ଦୋକାନ କରିବା 20 ବର୍ଷ ହୋଇଗଲାଣି ସେ ଏପଟେ ଥିଲା ଆରପଟେ ଦୋକାନ ଥିଲା ତାଙ୍କର 20 ବର୍ଷ ହୋଇଗଲାଣି ଭାରି ଟେଷ୍ଟ ହେବ ହଁ ପୁରୀ ଇଟିଲି ବରା ଚପ୍ ଆଉ ଆମର ମିଠା ଉପରେ ସବୁ ପ୍ରାୟ ଆଇଟମ୍ ପ୍ରାଇସ୍ ନର୍ମାଲ୍ ପ୍ରାଇସ୍ ବେଶୀ ରେଟ୍ ନାହିଁ ସେ ଆପଣ 20-25-30 ଟଙ୍କାରେ ପୁରା ଗୋଟେ ଖାଇବା ପୁରା ହେଇଯାଉଛି ପକେଟ୍କୁ ସୁହାଇଲା ପରେ ରେଟ୍ ସାଙ୍ଗକୁ ଘରୋଇ ପରିବେଶରେ ପ୍ରସ୍ତୁତ ଜଳଖିଆ ଏଠାରେ ସବୁଦିନ ଓ ସବୁ ସମୟରେ ଉପଲବ୍ଧ ପ୍ରତ୍ୟେକ ଦିନ ସକାଳ 7ଟାରୁ ଏହି ଷ୍ଟଲ୍ ଖୋଲୁଥିବା ବେଳେ ଦିନ 10ଟା ଯାଏ ଏଠାରେ ଗ୍ରାହକଙ୍କ ଭିଡ଼ ଲାଗିଥାଏ ଘରଠାରୁ ଦୂରରେ ଥିବା ଯୁବପିଢ଼ିମାନଙ୍କ ପାଇଁ ଏ ଟିଫିନ୍ ଷ୍ଟଲ୍ ହେଉଛି ପ୍ରଥମ ପସନ୍ଦ ଏଠି ମୁଁ ଡେଲି ବରା ପୁରୀ ଉପମା ଖାଏ ଆଉ ଭଲ ଟେଷ୍ଟ ହୁଏ ଏଠି ସାମ୍ବର ବି ମିଳେ ଏଠି ସାଉଥ୍ ଇଣ୍ଡିଆ ଫୁଡ଼୍ ମିଳେ ଏଠି ତେ ଭଲ ଲାଗେ ଏଠି ଖାଇବା ପାଇଁ ଅନେଷ୍ଟ ସବୁ ଜାଗାରେ ତ ଟିଫିନ୍ ଆଜିକାଲି ଗଳି ଗଳି ମାନେ ଗୋଟେ ଗଳିରେ ବି 10ଟା ଟିଫିନ୍ ସେଣ୍ଟର୍ ଦେଇଥାଉଛି କିନ୍ତୁ ଏଠି ସାଉଥ୍ ଇଣ୍ଡିଆ ଟିଫିନ୍ ବନାଏ ତ ସେଟା ଭଲ ଲାଗୁଛି ଏଠାରେ ଅର୍ଡର ମୁତାବକ ଗରମ ଗରମ ଜଳଖିଆ ପରଷି ଦେବା ସହିତ ଗ୍ରାହକମାନଙ୍କୁ ନିଜର ବ୍ୟବହାର ମାଧ୍ୟମରେ ଉତ୍ତମ ଚର୍ଚ୍ଚା ଦେଇଥାନ୍ତି ସମସ୍ତଙ୍କ ପ୍ରିୟ ଆକା ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ଟ